ସ୍ପେଶାଲ ସୋସିଆଲ କାର୍ଟୁନ୍ସ ଉପରେ ନଜର ଆସେ କେକେ ଭାଇଙ୍କ କଥା ସବୁବେଳେ ମନେ ପଡ଼େ ଏତେ ସୁନ୍ଦର ଭାବରେ ସୋସିଆଲ ଆୱେରନେସ୍ କ୍ରିଏଟ୍ କରିଥାନ୍ତି କେବଳ ଆୱେରନେସ୍ ନୁହେଁ ସେ ମଧ୍ୟ ବିଭିନ୍ନ ସାମାଜିକ ସଂଗଠନ ଜରିଆରେ ସମାଜସେବା କାର୍ଯ୍ୟକ୍ରମରେ ମଧ୍ୟ ବ୍ରତି ହୋଇ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିପାରିଛନ୍ତି ହ୍ୱାଟ୍ ଅ ଟ୍ୟାଲେଣ୍ଟ ହି ଇଜ୍ That's amazing. I'm a samaste KK bhai ko. Can we have some music, please? Nishchit bhabe onek samay re ame kahithau onek weakness, onek challenges. Amo. Get on my head.